ହେଲୋ ଚାରି ପାଞ୍ଚ ଦିନ ଧର ତ କାମ ନାହିଁ ଆକ୍ଚୁଆଲି ମୁଁ କହୁଥିଲି ତିନି ଦିନ ଅଢେଇ ଦିନର କାମ ଅଛି ହେଲା ଖାଲି ସେମାନେ ହଁ ହଁ ଠିକ ଅଛି ସେଟା କିଛି ପ୍ରୋବ୍ଲେମ ନାହିଁ ତ ମ୍ୟାକ୍ସିମମ୍ କେତେ ଟଙ୍କା ଲାଗିବ କୁହ ଆଗେ ହଜାର ଟଙ୍କା ହଜାର ଭିତରେ ହଜାର ବାରଶହ ଯିଏ କନେକ୍ସନ କରିବ ତାକୁ ଶହେ ଟଙ୍କା ଦବ ଶହେ ଦୁଇଶହ ଟଙ୍କା ଆଉ ଆଚ୍ଛା ସେ ଧରପଗଡ଼ା କେହି କରିବେନି ତ ତୁମେ ଯେତେ ଜଲ୍ଦି ପାରିବ ସରିବା ଲାଗି ଚେଷ୍ଟା କରିବ ସେଟା ବା ଦୁଇ ଦିନ ସେ କହୁଛି ମୋତେ ଦୁଇ ଦିନ ଅଢେଇ ଦିନ ଭିତରେ ୱାରିଂ ଫାରିଂ କାଟିକିନା ସେ କାଠ ମାଠ କାଟିକିନା ହାତ ଗଲା ହଁ ତାହେଲେ ଠିକ ଅଛି ସେଇଟା କହୁଛି ହେଲା ଏବେ ଆସିବ ହଁ ମୁଁ ତାକୁ ପଠାଉଛି ତାକୁ କାଲି କହିଦେବ ତାକୁ କନେକ୍ସନ ପଇସାଟା ଶହେ ଦୁଇଶହ ଟଙ୍କା ଦେଇଦେବ ଆଉ ରସିଦ ପଇସାଟା ମୁଁ ନେଇନେବି ପରେ ଯାଇକି ତାକୁ ମାନେ ସବୁ ଦେଇଦେବ ନା ତାକୁ ସବୁ ଦେଇଦେବ ସେ ଛୁଆଟାକୁ ସେଇ ବାରଶହ ଟଙ୍କା ଦେଇଦେବ ହଉ ହଉ ଠିକ ଅଛି ହେଲା ହଉ ଏ ବାହାଘର ଡିଟେକ୍ସନ କାଟା ଯାଇନି ନା ବୁଝିପାରୁଛି ହଁ ସେ ତ କାଟିଦେବେ ନହେଲେ ଦେଖିବା ଦେଖ କରିବା ଆଉ ମୁଁ ପଠାଇନି ଏବେ ପଠାଇ ତୁମକୁ ଜଣେଇନି ଆଉ ହଉ ଠିକ ଅଛି ବୁଝିପାରିଲ ହଁ ହଁ ଠିକ ଅଛି ହଁ ପଠାଇ ଦିଅ ହଁ ହଁ ପଠାଇ ଦିଅ